ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ପାଟରେ। ଆଜି ପୁଣି ସେଇ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ। ନମସ୍କାର। କଥା କଥାରେ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟ ସହିତ ମୁଁ ସମୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାହିତ୍ୟ ଏକ ଅଥଳ ସାଗର, ସୀମାହୀନ ଆକାଶ। ଆକାଶରେ ଉଡ଼ି ବୁଲୁଥିବା ପକ୍ଷୀଟିଏ ମଧ୍ୟ ଆକାଶର ସଂଜ୍ଞା ନିରୂପଣ କରିପାରେ ନା। ଠିକ୍ ସେମିତି ସାହିତ୍ୟାକାଶରେ ବିଚରଣ କରୁଥିବା ସାହିତ୍ୟିକମାନଙ୍କ ପକ୍ଷରେ ମଧ୍ୟ ସାହିତ୍ୟର ସଂଜ୍ଞାକୁ ନିରୂପଣ କରିବା କଷ୍ଟକର ହୋଇପଡ଼େ। ଅନନ୍ତ, ଚିରନ୍ତନ, ଶାଶ୍ୱତ ଏହି ସାହିତ୍ୟର ସ୍ରୋତ। କିନ୍ତୁ ଉଡ଼ିବା ଯେମିତି ପକ୍ଷୀଟିର ଧର୍ମ, ଠିକ୍ ସେମିତି ସାହିତ୍ୟକୁ ନେଇ ବଞ୍ଚିବା, ସାହିତ୍ୟକୁ ଭଲ ପାଇବା, ଲେଖି ଚାଲିବା ସାହିତ୍ୟିକମାନଙ୍କର କର୍ମ। କୁହାଯାଏ, କବିରେବ ପ୍ରଜାପତି, ଅର୍ଥାତ୍ କବି ହେଉଛନ୍ତି ବ୍ରହ୍ମା। ସିଏ ସୃଷ୍ଟିକର୍ତ୍ତା। ତାଙ୍କ ମଧ୍ୟରେ ଥିବା ସୃଜନଶୀଳତା ତାଙ୍କୁ ଆଗକୁ ଆହୁରି ଲେଖିବାକୁ ପ୍ରେରଣା ଯୋଗାଇଥାଏ। ଠିକ୍ ସେମିତି ଜଣେ ଯୁବସ୍ରଷ୍ଟା ଆଜି ଆମ କାର୍ଯ୍ୟକ୍ରମର ଅତିଥି। ସାହିତ୍ୟ ଆକାଶରେ ଝଲସୁଥିବା ତାରକା କହିଲେ ହୁଏତ ଭୁଲ ହେବ। ଆମେ କହିପାରିବା, ସାହିତ୍ୟ ଆକାଶରେ ଉଇଁଥିବା ସେ ହେଉଛନ୍ତି ଗୋଟିଏ ତୋଫା ଜହ୍ନ। ଖୁବ୍ କମ୍ ବର୍ଷ ବୟସରୁ ଲେଖାଲେଖି ଆରମ୍ଭ କରି, ସାହିତ୍ୟରେ ରୁଚି ରଖି, ଦୀର୍ଘ 15 ବର୍ଷର ଯାତ୍ରାର ଯାତ୍ରୀ ହୋଇ 400ରୁ ଉର୍ଦ୍ଧ୍ୱ ଲେଖା ସେ ଲେଖି ସାରିଲେଣି। ଆଉ ସେଥିମଧ୍ୟରୁ 300ରୁ ଅଧିକ ଲେଖା କବିତା ଆକାରରେ, ଗଳ୍ପ ଆକାରରେ ଏବଂ ପ୍ରବନ୍ଧ ଆକାରରେ ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ସ୍ଥାନ ପାଇଛି। ସେଭଳି ଜଣେ ବିରଳ ମଣିଷ, ନିଆରା ବ୍ୟକ୍ତିତ୍ୱ ଆଜି ଆମ କାର୍ଯ୍ୟକ୍ରମର ଅତିଥି। ଯୁବସ୍ରଷ୍ଟା, ଯୁବ ପ୍ରାବନ୍ଧିକ, ଗାଳ୍ପିକ, କବି, ଲେଖକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ରାକେଶ ପଣ୍ଡା ମହୋଦୟ। ଆସନ୍ତୁ, ତାଙ୍କ ସହିତ ଆଳାପ କରିବା। ସାର୍, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମର ପରିସରକୁ। ଧନ୍ୟବାଦ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କ ମତରେ ଲେଖା ଏବଂ ଲେଖିବାର ଯାତ୍ରା ଆପଣଙ୍କ ଜୀବନ ବଞ୍ଚିବାର ଗୋଟିଏ ଭିନ୍ନ କାରଣ। ତେବେ ଏଇ ଯାତ୍ରା କେବେଠାରୁ, ଏହାର ଅୟମାରମ୍ଭ? ବହୁତ କମ୍ ବୟସରୁ ମୁଁ ଲେଖିବା ଆରମ୍ଭ କରିଥିଲି। ଆକ୍ଚୁଆଲି ଚାହିଁକିରି ମୁଁ କେବେ ଲେଖିପାରେନି। ସ୍ୱତଃପ୍ରବୃତ୍ତ ଭାବରେ, ପ୍ରାକୃତିକ ଭାବରେ ମୋ ମନରେ କିଛି ଭାବନା ଜାଗ୍ରତ ହୁଏ ଆଉ ସେ ଭାବନା ଗୁଡ଼ାକ ମୋତେ ବିଚଳିତ କରି ପକାଏ। ତାକୁ ଶବ୍ଦରେ ରୂପାନ୍ତରିତ କରିବାକୁ ମୁଁ ବିଚଳିତ ହେଇପଡ଼େ। ସେ ଅନୁଭବ ଗୁଡ଼ାକୁ କେମିତି ମୁଁ ଶବ୍ଦରେ ତାକୁ ରୂପାନ୍ତର କରିବି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକ ବିଭିନ୍ନ ଗଳ୍ପ, ପ୍ରବନ୍ଧ ଆଉ କବିତାର ରୂପ ନିଏ। ବହୁତ ଭଲ କଥା। ତେବେ ଆପଣ ସାହିତ୍ୟ ଜଗତର ବିଭିନ୍ନ ଦିଗରେ, ଯେମିତିକି ପ୍ରବନ୍ଧ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, କବିତା ଲେଖିଛନ୍ତି, ବିଭିନ୍ନ ପ୍ରକାର ଲେଖନୀ ଚାଳନା ଆପଣ କରିଛନ୍ତି। ତେବେ ପ୍ରଥମେ ଆପଣ ଯେଉଁ ଲେଖି ବସିଲେ, କ'ଣ ଲେଖିଲେ? ତାପରେ ଆପଣ ଆହୁରି କ'ଣ ଲେଖିବାକୁ ଭଲ ପାଆନ୍ତି? ପ୍ରଥମେ ମୁଁ ଛୋଟ ଛୋଟ କବିତା ଆଉ ଛୋଟ ଛୋଟ ଗଳ୍ପ ଲେଖୁଥିଲି। ଯେମିତିକି ପ୍ରକୃତିର ଯେଉଁ ବିଭିନ୍ନ ରୂପ ଅଛି, ବିଭିନ୍ନ ରଙ୍ଗ ଅଛି, ଗଛରେ ପତ୍ରଟା ଝଡ଼ି ପଡ଼ିଲା, ଗଛଟା ଫୁଲଟା ଫୁଟିଛି, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ପ୍ରଜାପତି ଆସି ସେ ଫୁଲରେ ବସି ପଡ଼ିଲା। ତ ପ୍ରକୃତିର ଏଇ ଯେଉଁ ରୂପ ଗୁଡ଼ା ମୋତେ ବହୁତ ଆକର୍ଷିତ କରେ ବହୁତ କମ୍ ବୟସରୁ ଆଉ ସେଗୁଡ଼ା ମୋ ଭିତରେ ଗୋଟେ ପ୍ରେରଣା ଦିଏ କିଛି ଲେଖିବା ପାଇଁକା। ତ ତାକୁ ନେଇକି ମୁଁ ଛୋଟ ଛୋଟ କବିତା ଆଉ ଗଳ୍ପ ପ୍ରଥମରେ ଲେଖିବା ଆରମ୍ଭ କରିଥିଲି। ତାପରେ ଯେତେବେଳେ ମୋର ବୟସ ବଢ଼ିଲା, ଜୀବନର ଅନୁଭୂତି ଆଉ ଅନୁଭବ ବଢ଼ିବାକୁ ଲାଗିଲା, ସମାଜର ବିଭିନ୍ନ ସମସ୍ୟା, ସମାଜର ବିଭିନ୍ନ ଘଟଣା ଗୁଡ଼ା, ସେଗୁଡ଼ା ମୋତେ ତା ଆଡ଼କୁ ଆକର୍ଷିତ କଲା। ତ ସେଇଥିରୁ ମୁଁ କିଛି କିଛି ଥିମ୍ ବାହାର କରି ମୁଁ ତାପରେ ଲେଖା ସୁଇଚ୍ କଲି ପ୍ରବନ୍ଧ ଆଡ଼କୁ, ପ୍ରବନ୍ଧ ଆଉ ସ୍ତମ୍ଭ ଆଡ଼କୁ। ଏବେ ପ୍ରାୟତଃ ମୁଁ ଫୋକସ୍ କରୁଛି କି ସୋସାଇଟିରେ, ସମାଜରେ ଆମର ଯେତେ ଗୁଡ଼ା ଇସ୍ୟୁଜ୍ ଅଛି, କିଛି ଡେଫିସିଏନ୍ସିଜ୍ ଅଛି, ତାକୁ ଆଇଡେଣ୍ଟିଫାଏ କରିବି ଆଉ ତାର ଗୋଟେ ବେଷ୍ଟ ସଲ୍ୟୁସନ୍ ସହିତ, ବେଷ୍ଟ ପସିବଲ୍ ସଲ୍ୟୁସନ୍ ସହିତ, କ'ଣ ଗୋଟେ ସମ୍ଭାବ୍ୟ ସମାଧାନ ତାର ହେଇପାରିବ, ତାକୁ ବେସ୍ କରିକି ପ୍ରବନ୍ଧ ଆକାରରେ, ସ୍ତମ୍ଭ ଆକାରରେ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଆପଣ ଜଣେ ଯୁବ ଲେଖକ, ଯେମିତି କହିଲେ ଆପଣ ବର୍ତ୍ତମାନ ଫୋକସ୍ କରୁଛନ୍ତି ଯେ କ'ଣ ଇସ୍ୟୁସ୍ ରହିଛି ଆମର, କ'ଣ ଅସୁବିଧା ରହିଛି, ତାର ସମାଧାନ କେମିତି ଆମେ ବାହାର କରିବା ଲେଖା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ। ତେବେ ବର୍ତ୍ତମାନର ଯେଉଁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ବର୍ତ୍ତମାନର ସମାଜର ଏ ଯେଉଁ ଅସୁବିଧା ସହିତ, ସମସ୍ୟା ସହିତ ସେମାନେ କେତେ ଦୂର ଜଡ଼ିତ ଏବଂ ସେମାନେ କେମିତି ସଚେତନ ହେବା ଦରକାର ଏଥିପ୍ରତି? ଆକ୍ଚୁଆଲି ବର୍ତ୍ତମାନର ଯୁବପିଢ଼ି, ମୁଁ ଯେତିକି ଅନୁଭବ କରିଛି ସମାଜରେ, କିଛି କିଛି ସୂଚନା ହାସଲ କରିଛି କି ଆଜିର ଯୁବପିଢ଼ି ଭିତରେ ବହୁତ ଗୁଡ଼ିଏ ଡେଫିସିଏନ୍ସିଜ୍ ମୁଁ ପାଏ। ଯେମିତିକି ତାଙ୍କ ଭିତରେ ସେ ବେସିକାଲି ତାଙ୍କ ପାଖରେ ସେ ଧୈର୍ଯ୍ୟ ନଥାଏ। କୌଣସି ଗୋଟେ କ୍ଷେତ୍ରରେ ସେମାନେ କିଛି ଗୋଟେ ଆରମ୍ଭ କରୁଛନ୍ତି, ଆରମ୍ଭ କଲାବେଳେ ସେମାନେ ଯଦି ସଫଳତା ତାଙ୍କୁ ନ ମିଳୁଛି ଗୋଟେ ପ୍ରାଥମିକ ପର୍ଯ୍ୟାୟରେ, ସେମାନେ ଧୈର୍ଯ୍ୟହରା ହେଇ ପଡୁଛନ୍ତି, ପୁଣି ସୁଇଚ୍ କରି ଯାଉଛନ୍ତି ଆଉ କିଛି କରିବା ପାଇଁକା। ହଁ ହଁ ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ରହୁଛି। ତାପରେ ଆମର ଶିକ୍ଷାର ଗୋଟେ ବଡ଼ ଭୂମିକା ରହୁଛି ବର୍ତ୍ତମାନ ଯୁବପିଢ଼ିଙ୍କର ଗୁଣାତ୍ମକ ଆଉ ନୈତିକ ଜ୍ଞାନ ଉପରେ। ଏଇ ରିସେଣ୍ଟ ପାଷ୍ଟରେ, ନିକଟ ଅତୀତରେ ଗୋଟେ ଗୋଟିଏ ଦୈନିକ ସମ୍ବାଦପତ୍ରର ସମ୍ପାଦକୀୟ ପୃଷ୍ଠାରେ ମୋର ଗୋଟେ ଆଲେଖ୍ୟ ବାହାରିଥିଲା, ପ୍ରକାଶିତ ହେଇଥିଲା। ତାର ନାଁ ହେଉଛି "ମୁଁ ସେ ବେଳର ମାଟ୍ରିକ ପାସ୍"। ତ ଶିକ୍ଷାକୁ ଆମେ କ'ଣ ବୁଝୁ? ଶିକ୍ଷା ହେଉଛି ଆମର ଜ୍ଞାନ ବିକାଶ, ବିକାଶକୁ, ଜ୍ଞାନର ବିକାଶରେ ଗୋଟେ ବହୁତ ବଡ଼ ଉପକରଣ, ସହାୟକ ହେଇଥାଏ, ଯୋଉଟା କି ସମାଜର ବିକାଶରେ ଆଉ ଉନ୍ନତିରେ ଗୋଟେ ବହୁତ ବଡ଼ ଆଧାର ମଧ୍ୟ ସୃଷ୍ଟି କରେ, ଆଉ ବହୁତ ବଡ଼ ଆଧାର ଅଟେ। କିନ୍ତୁ ଆଜିକାର ଯୋଉ ଶିକ୍ଷା ବ୍ୟବସ୍ଥା, ସେଟା ପ୍ରାୟତଃ ବୃତ୍ତିଭିତ୍ତିକ ହେଇଚାଲିଛି, ଯୋଉଥିରେ କି ସେଥିରେ ସେ ଗୁଣାତ୍ମକ ଶିକ୍ଷାର ସେ ଗୁଣାତ୍ମକ ମାନ ଆଉ ସେ ନୈତିକ ବୋଧତା ନାହିଁ କହି ନାହିଁ କହିଲେ ଚଳେ। ହୁଁ, ହୁଁ। ତେଣୁ ଆଜିକାର ପିଲା ଫୋକସ୍ କରୁଛନ୍ତି ଆମେ ପାଠ ପଢ଼ିଲେ କେମିତି ଚାକିରି କରିବୁ, କିନ୍ତୁ କେମିତି ଶିକ୍ଷିତ ହବୁ ସେ କଥା ଚିନ୍ତା କରୁନାହାନ୍ତି। ଆମେ ବଡ଼ ମଣିଷ ହବୁ, କିନ୍ତୁ କେମିତି ଭଲ ମଣିଷ ହବୁ ସେ କଥା ଚିନ୍ତା କରୁନାହାନ୍ତି। କିନ୍ତୁ ପାଠ ପଢ଼ା ସରିଲା ପରେ ବେଳେବେଳେ ସେମାନଙ୍କ ପାଖରେ ସାର୍ଟିଫିକେଟ୍ ରହୁଛି, କିନ୍ତୁ ସେଇ ମୁତାବକ ଚାକିରି ନାହିଁ, ଚାକିରି କରିପାରୁନାହାନ୍ତି ବା ସେ ପ୍ରକାର ବୃତ୍ତି ତାଙ୍କ ପାଖରେ ନାହିଁ। ମୁଁ ଥରେ ବସ୍ରେ କିଛି ଦିନ ତଳେ ଆସିଲା ବେଳେ ଜଣେ ପ୍ରାପ୍ତବୟସ୍କ ଲୋକ, ସିଏ କଥା ହେଉଥିଲେ ଗୋଟେ ଜଣେ ଯୁବକଙ୍କ ସହିତ କି ମୁଁ ସେ ବେଳର ମାଟ୍ରିକ ପାସ୍। ତ ଏଇ ଯୋଉ କଥାଟା ମୋତେ ଆକର୍ଷିତ କଲା ତାଙ୍କ ଆଡ଼କୁ, ମୁଁ ତାଙ୍କର ଆଲୋଚନାକୁ ଶୁଣିବାକୁ ଲାଗିଲି। ସେ କହିଲେ କି ଆରେ ବାବୁ, ତମେ କ'ଣ ଏମିତି ବ୍ୟବହାର ଦେଖାଉଛ? ତମର ଯୋଉ ଶିକ୍ଷା ତମେ ଗ୍ରହଣ କରୁଛ, ସେଥିରେ ସେ ନୈତିକତା ଥିଲା ନା ନାହିଁ? ତମେ କେମିତି ବ୍ୟବହାର କରୁଛ ଅନ୍ୟମାନଙ୍କୁ? ମୁଁ ସେ ବେଳର ମାଟ୍ରିକ ପାସ୍, କିନ୍ତୁ ଆଜି ମୁଁ ଗୋଟେ କମ୍ପାନୀରେ ମ୍ୟାନେଜର ଭାବରେ କାମ କରୁଛି। ମୋର ଅବସର ପରେ ମଧ୍ୟ ମୋତେ ସେମାନେ ଅନୁରୋଧ କରିଛନ୍ତି କି ମୋତେ ଏବେ ଟିକେ କାମ କର। ମୋ ପାଖରେ ଦୁଇ ଜଣ ସ୍ନାତକଧାରୀ ବ୍ୟକ୍ତି ଆଉ ମ୍ୟାନେଜମେଣ୍ଟ କରିଥିବା ପିଲା ମଧ୍ୟ ମୋ ଅଣ୍ଡରରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସେ ନୈତିକ ବୋଧତା ମୁଁ କାହିଁ କେବେ ଦେଖିପାରୁନି। ତାଙ୍କ ଭିତରେ ସେ ଧୈର୍ଯ୍ୟ ଗୁଣଟା ନାହିଁ, ଶିଖିବାର ସେ ଇଚ୍ଛା ନାହିଁ। ତେଣୁ ଆଉ ସେମାନଙ୍କ ପାଖରେ ସେ ମାନେ ସେ ଗୁଣ ନାହିଁ, ସେ ଯୋଗ୍ୟତା ନାହିଁ, ସେମାନେ ଧାଡ଼ିଟିଏ ମନରୁ କିଛି ଲେଖିପାରିବେ କିମ୍ବା କୌଣସି ଗୋଟେ ଦାୟିତ୍ୱ ତାଙ୍କୁ ଦେଲେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତାକୁ ତୁଲେଇ ପାରିବେ। ତ ତାକୁ ଆଧାର କରିକିରି ମୁଁ ସେ ଲେଖାଟା ଲେଖିଥିଲି। ମୁଁ ସରକାରଙ୍କୁ ମଧ୍ୟ ସେଥିରେ ଅନୁରୋଧ କରିଥିଲି କି ଶିକ୍ଷାର କେମିତି ଗୋଟେ ଗୁଣାତ୍ମକ ମାନ ଆସିବ। ବଡ଼ ସ୍କୁଲ, ବଡ଼ କୋଠା, ସେସବୁକୁ ଆମେ ତ ରଖିବା, ତାକୁ ତା ବ୍ୟତିରେକ କେମିତି ଆମେ ଗୁଣାତ୍ମକ ଶିକ୍ଷା ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ନିଯୁକ୍ତି ମାଧ୍ୟମରେ ତାକୁ ପ୍ରଦାନ କରିପାରିବା ଆଜିର ପିଲାମାନଙ୍କୁ, ଯୋଉଟାକି ସମାଜର ବିକାଶର ପରିବର୍ତ୍ତନ ଗୋଟେ ବହୁତ ବଡ଼ କାରକ ସାଜିବ। ଖୁବ ସୁନ୍ଦର କଥା। ଆପଣ ଯେମିତି କହିଲେ, ବର୍ତ୍ତମାନର ସମସ୍ୟା ଯୁବପିଢ଼ିର ସେଇଟା ହିଁ। ଆଉ ଶିକ୍ଷା କଥା କହିଲେ, ଶିକ୍ଷା ତ ନିଶ୍ଚିତ ରୂପେ ଆମ ସମସ୍ତଙ୍କର ପ୍ରଥମ ଆବଶ୍ୟକତାର ଜିନିଷ, ଆଉ ଗୁଣାତ୍ମକ ଶିକ୍ଷା ଯେଉଁଟାରେ ଯୁବପିଢ଼ି ବର୍ତ୍ତମାନ ବଞ୍ଚିତ ଅଛନ୍ତି। ଆପଣଙ୍କର ଲେଖା, ଆପଣଙ୍କର କଲମ ଏମିତି ସଚେତନ କରୁଥାଉ ଆମ ସମାଜକୁ। ତେବେ ଆପଣ ଜଣେ ଯୁବ ପ୍ରତିଭା, ଜଣେ ଯୁବ ଲେଖକ। ଏଇ ଯେଉଁ ଆପଣ କହିଲେ ଆପଣ ବସ୍ରେ ଆସୁଥିଲେ, ଏମିତି ଦେଖିକି ଆପଣ ଲେଖିଲେ, କବିଟିଏ ସେମିତି ବା ଲେଖକଟିଏ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ସାଙ୍ଗେ ସାଙ୍ଗେ ଲେଖି ବସେ, ଶବ୍ଦର ଗଜରା ଗୁନ୍ଥେ ବା ଶବ୍ଦର ମାୟାଜାଲ ବୁଣେ। ତେବେ ଏଥିରେ ଆପଣ କ'ଣ କହିବେ ଯେ ଶବ୍ଦ ଗୁଡ଼ିକ ଆପଣଙ୍କର ନିଜେ ନିଜେ ଏମିତି ନିଜସ୍ୱ ମନକୁ ଆସିଯାଏ ଲେଖିବା ପାଇଁ, ନା କାହାଠୁ ଆପଣ ପ୍ରେରିତ ହେଇଛନ୍ତି? ପ୍ରଥମେ ପ୍ରେରଣା କୋଉଠି ପାଇଛନ୍ତି, ତାପରେ ଏମିତି ଲେଖୁଛନ୍ତି? ଆକ୍ଚୁଆଲି ଏଇଟା ସୃଜନୀଟା ହେଉଛି ଗୋଟେ ଜଣଙ୍କର ଜନ୍ମଗତ ଗୁଣ। ଜନ୍ମରୁ ସେ ସାଙ୍ଗରେ ନେଇକି ଆସିଥାନ୍ତି। ଆମେ ସମସ୍ତେ, ସବୁ ଲୋକଙ୍କର ଅନୁଭବ କରିବାର ଶକ୍ତି ଅଛି, କିନ୍ତୁ ତାକୁ ଶବ୍ଦରେ ରୂପାନ୍ତରିତ କରି କବିତା, ଗଳ୍ପର ରୂପ ଦେବା ସେ ଗୋଟେ କଳା। ସେ ଗୋଟେ କଳା। ତ ଦ୍ୱିତୀୟ କଥା ହେଲା, ବେସିକାଲି ମୁଁ ବହୁତ ଆତ୍ମପ୍ରେରିତ। ହୁଁ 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 ମତେ କାହାର ଭଲ ପାଇବା, ଆଶୀର୍ବାଦ ଆଉ କିଛି ଭଲ କହିବା ମୋ ଲେଖାକୁ ନେଇ ଭଲ ଲାଗେ, ଆଉ କାହାର ସମାଲୋଚନାକୁ ମଧ୍ୟ ମୁଁ ସକାରାତ୍ମକ ଭାବେ ଗ୍ରହଣ କରେ, କାରଣ ସେଥିରେ ମୁଁ ମୋର ଦୁର୍ବଳତା କୁ ଖୋଜିପାଏ, ତ୍ରୁଟିକୁ ଖୋଜିପାଏ, ଆଉ ପରବର୍ତ୍ତୀ ମୁହୂର୍ତ୍ତେ ତାକୁ କେମିତି ପରିବର୍ତ୍ତନ ସେଥିରେ ଆଣିପାରିବି ସେଥିରେ ମଧ୍ୟ ସଚେତନ ରହେ। ଦ୍ୱିତୀୟ କଥା ହେଲା, ଏଇ ଲୋକମାନଙ୍କର ଯୋଉ ଭଲ ପାଇବା, ପାଠକ ପାଠିକାଙ୍କର ଭଲ ପାଇବା, ଆଶୀର୍ବାଦ, ସମାଲୋଚନା, ସେଇଟା ହିଁ ହେଉଛି ବହୁତ ବହୁତ ବଡ଼ ମୋ ପାଇଁ ପ୍ରେରଣା ଦିଏ, ଗୋଟେ ବଡ଼ ଆଧାର ସାଜେ ଆଗକୁ ଲେଖିବା ପାଇଁକା। ଦ୍ୱିତୀୟ କଥା ହେଲା, ମୁଁ ବହୁତ ସମ୍ବେଦନଶୀଳ। ତ ଆଉ କାହାର ମନର କଥାକୁ ମୁଁ କାହିଁକି କେଜାଣି ଅତି ସହଜରେ ବୁଝିପାରେ। ତ ଆଉ କାହାର ଲୁହ ଦେଖିଲେ ମୋ ଆଖିର ସ୍ୱତଃପ୍ରବୃତ୍ତ ଭାବରେ ଲୁହ ପଳେଇ ଆସେ, ଆଉ କାହାର ହସ ମୋ ଓଠରେ ସ୍ମିତ ହସ ଫୁଟେଇ ଦିଏ। ତ ସେଇ ସବୁ ଗୁଡ଼ା ହେଉଛି ମୋର ପ୍ରେରଣା, ମୋ ଲେଖିବା ପାଇଁକା ଗୋଟେ ବଡ଼, ଗୋଟିଏ ବଡ଼ ବଡ଼ ଆଧାର। ଆଚ୍ଛା, ଆପଣଙ୍କର ଯେଉଁ ଲେଖା ସମ୍ବାଦପତ୍ରରେ ବର୍ତ୍ତମାନ ତ ପ୍ରାୟତଃ ପ୍ରକାଶିତ ହେଉଛି, ଆମେ ପଢ଼ିଛୁ, କିଛି କିଛି ଲେଖାରେ ଆପଣଙ୍କର ଲେଖା ଗୁଡ଼ିକ ମଧ୍ୟରେ ସ୍ୱାଭିମାନ ପ୍ରତିଫଳିତ ହୁଏ। ଆପଣ ସତରେ ସ୍ୱାଭିମାନୀ ନା ଦେଖିଲା ବେଳେ ଏମିତି ଲେଖନ୍ତି? ନାଇଁ, ଏଇଟା ବି ମୋର ଜନ୍ମଗତ ଗୁଣ। ମୁଁ ବହୁତ ସ୍ୱାଭିମାନ ଆଉ ଆତ୍ମସମ୍ମାନକୁ ବହୁତ ଜଗେ। ଆକ୍ଚୁଆଲି ମୋ ବାପା ସବୁବେଳେ ମୋତେ ଗୋଟେ କଥା କହନ୍ତି କି ସ୍ୱାଭିମାନ ଆଉ ଆତ୍ମସମ୍ମାନ ହେଉଛି ଗୋଟେ ମଣିଷର, ବିଶେଷ କରି ଜଣେ ପୁରୁଷର ଗୋଟେ ଅଦୃଶ୍ୟ ମେରୁଦଣ୍ଡ। ତ ଯଦି ସେଇଟା ନାହିଁ, ତେବେ ତାର ବ୍ୟକ୍ତିତ୍ୱ ନାହିଁ କି ତାର ଅସ୍ତିତ୍ୱ ନାହିଁ। ମୁଁ ଗୋଟେ ଛୋଟ ଘଟଣା କହିବି। ମୁଁ ସେତେବେଳେ MBA କରୁଥାଏ, 15-17 ବର୍ଷ ତଳେ। ହଷ୍ଟେଲରେ ନୁହଁ, ଗୋଟେ ପ୍ରାଇଭେଟ ହଷ୍ଟେଲରେ ଆମେ ରୁମ୍ ନେଇକି, ଫ୍ଲାଟ୍ ନେଇକି ତିନି ଜଣ ସାଙ୍ଗ ରହୁଥାଉ। ତ ବାପା ମା ମୋର ସରକାରୀ ଚାକିରି କରନ୍ତି। ତ ଯେତେବେଳେ ମାସ ସରେ, ମୁଁ ଯାଇକି ତାଙ୍କଠୁ ଗୋଟିଏ ମାସ ପାଇଁକା ପଇସା ନେଇ ଆସେ ଚଳିବା ପାଇଁକା। ତ ସେ ପଇସା ନେଇକି ମୁଁ ଆସୁଥିଲି। ଆସିଲା ପରେ ଆଚାର୍ଯ୍ୟ ବିହାର, ଶୈଳେଶ୍ୱର ବିହାର ଯାଉଥିଲି ମୁଁ ରାସ୍ତାରେ। ତ ସେଠି ବସ୍ରୁ ଓହ୍ଲାଇଲା ପରେ ଦେଖିଲି କି ମୋ ସେ ପଇସା ଚୋରି ହେଇଯାଇଛି। ତ ବହୁତ ଦୁଃଖ ଲାଗିଲା କି ଆଉ ସେଠି କ'ଣ କରିବି, ଘରକୁ ଫେରିଯିବି ନା ମୁଁ ପୁଣି ରୁମ୍କୁ ଯିବି? ସେଇଠୁ କିଛି ସମୟ ଚିନ୍ତା କଲା ପରେ ଡିସାଇଡ୍ କଲି କି ନା, ମୁଁ ଘରକୁ ଫେରିବିନି, ମୁଁ ରୁମ୍କୁ ପଳେଇବି। କାରଣ ଘରକୁ ଫେରିଲେ ଏକରେ ବାପା ପାଟି କରିବେ, ଦୁଇରେ ତାଙ୍କ ଭିତରେ ଗୋଟେ ଆସିବ କି ଇଏ ଆ ଭିତରେ ସେ ଦାୟିତ୍ୱବୋଧତା ନାହିଁ, ଦାୟିତ୍ୱହୀନତା, ମୋର ଦାୟିତ୍ୱହୀନତାଟା ପ୍ରତିଫଳିତ ହେବ ତାଙ୍କ ମନରେ। ଆଜ୍ଞା ହଁ ତ ତାକୁ ନେଇକି ମୁଁ ରୁମ୍କୁ ପଳେଇ ଆସିଲି ଆଉ ଚିନ୍ତା କଲି ଯେ ସେ ମାସଟା ମୁଁ ଚଳିବି କେମିତି। ପୂର୍ବ ମାସର ମୋ ପାଖରେ 600-700 ଟଙ୍କା ସଞ୍ଚୟ ଥାଏ। ତ ସେଇଥିରେ ମୁଁ ଚିନ୍ତା କଲି କି ମାସଟା କେମିତି ଚଳିବି। ଆପଣ ବିଶ୍ୱାସ କରିବେନି, 22-23 ଦିନ ମୁଁ ଚୁଡ଼ା ଚିନି ଖାଇକି ରହିଥିଲି, ଦୁଇ ଓଳି ତିନି ଓଳି। ତ ମୋ ମୋ ରୁମମେଟ୍ ଯୋଉ ଦୁଇ ଜଣ ଥିଲେ, ସେମାନେ କେବେ ବି ତାଙ୍କୁ ଜାଣିବାକୁ ଦେଇନି କି ମୁଁ ଏମିତି କାଟିଛି ବୋଲି, କି କାହାଠାରୁ କେବେ ଧାର ଆଣିବା, ତାଙ୍କୁ ଧାର ମାଗିବା, ସେସବୁ କେବେ ସେଇ ସମୟରେ କରୁନଥିଲି। ତ ତ ସେ ଆକ୍ଚୁଆଲି ମୁଁ ସେଥିପାଇଁ ମାନେ ବହୁତ ଆତ୍ମସମ୍ମାନ ଆଉ ସ୍ୱାଭିମାନକୁ ବହୁତ ଜଗେ କି ମୁଁ ନିଜେ ପଛେ କଷ୍ଟରେ ରହିବି, କିନ୍ତୁ ମୋର ସ୍ୱାଭିମାନ ଆଉ ଆତ୍ମସମ୍ମାନ ଉପରେ କେବେ ଆଞ୍ଚ ଆଣିବାକୁ ଦେବିନି। ଏ କଥା ମୋର ରୁମମେଟ୍ ବି ଜାଣିନାହାନ୍ତି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖିବେ, ଜାଣିବେ। ବାପା ମା ମଧ୍ୟ ଜାଣିନାହାନ୍ତି। ଆଜି ସମସ୍ତେ ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ସମସ୍ତେ ଜାଣିବେ ଯେ ଆପଣ ସତରେ ସ୍ୱାଭିମାନୀ। ସେଥିପାଇଁ ବୋଧ ହୁଏ ଆପଣଙ୍କର ଲେଖାରେ ସେଇ ଭାବ, ସ୍ୱାଭିମାନର ଭାବ ପ୍ରତିଫଳିତ ହୁଏ। ଏତେ ସାରା ଆପଣ ଲେଖିଛନ୍ତି, ଗଳ୍ପ, କବିତା, ପ୍ରବନ୍ଧ, ତେବେ ତା ମଧ୍ୟରୁ ଆପଣଙ୍କୁ କେଉଁ ଲେଖାଟି ସନ୍ତୁଷ୍ଟି ପ୍ରଦାନ କରିଛି ଅଦ୍ୟାବଧି? ଦେଖନ୍ତୁ, ପ୍ରତିଟି ଲେଖାର ଜନ୍ମଦାତା ହେଲା ମୁଁ। ମୁଁ ପ୍ରତିଟି ଲେଖାକୁ ଜନ୍ମ ଦେଇଛି। ତ ପିତାମାତା କ'ଣ କହିପାରିବି ମୋର ଏଇ ସନ୍ତାନଟା ଖରାପ, ଏଇ ସନ୍ତାନଟା ଭଲ ବୋଲି? ପ୍ରତିଟି ଲେଖା ମୋ ପାଇଁ ମାଇନା ରଖେ, ପ୍ରତିଟି ଲେଖା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ପ୍ରତିଟି ଲେଖାରେ ଆପଣ କିଛି ନା କିଛି ଗୋଟେ ସନ୍ଦେଶ ପାଇବେ, ସୋସାଇଟିରେ, ବାର୍ତ୍ତା। ସମାଜରେ କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଆଜ୍ଞା ଆଜ୍ଞା ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ମୁଁ ଲେଖାର ଗୋଟେ ମାନେ ବହୁତ ବଡ଼ ଲକ୍ଷ୍ୟ ହେଉଛି କି ସମାଜରେ ଗୋଟେ ସକାରାତ୍ମକ ଆଉ ଗଠନାତ୍ମକ ପରିବର୍ତ୍ତନ ଆଣିବା। ହୁଁ ହୁଁ। ନିଶ୍ଚୟ ଆମେ ନିଜକୁ ଯଦି ପରିବର୍ତ୍ତନ କରିପାରିବା, ଆପଣ ଯେମିତି ଆପଣଙ୍କର ଲେଖା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି, ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଖୁବ୍ ଭଲ କଥା। ତେବେ ଏ ତ ଆପଣଙ୍କ ସାହିତ୍ୟର କଥା। ଆମେ କହୁଛୁ ଯେ ସାହିତ୍ୟ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏମିତି ମଧ୍ୟ କହୁ, "Literature is the mirror of the society." ତେବେ ସାହିତ୍ୟ ସହିତ ଜୀବନ ଯେତେବେଳେ ଓତପ୍ରୋତ ଭାବରେ ଜଡ଼ିତ, ବର୍ତ୍ତମାନର ଯେଉଁ ଅତ୍ୟାଧୁନିକ ସମାଜ, ଆମର ଜୀବନ, ଅତ୍ୟାଧୁନିକ ଜୀବନ, ତା ସହିତ ସାହିତ୍ୟର ସମ୍ପର୍କକୁ କିଭଳି ଦେଖନ୍ତି ଆପଣ? ଦେଖନ୍ତୁ, ଆଜି ପଢ଼ିବା ଯୋଉ ଜିନିଷଟା, କଥାଟା, ସେଇଟା ଆଜି ହରିଗଲାଣି। ପଢ଼ିବାକୁ ଆଉ କିଏ ଭଲ ପାଉନାହାନ୍ତି। ଆପଣ ଡିଜିଟାଲ ଯୁଗ ଆସିଗଲା, ଆପଣ ସେ ଆଣ୍ଡ୍ରଏଡ୍ ମୋବାଇଲ କି ଅଲଗା କିଛି ଯୋଉ ଉପକରଣ ରହିଲା, ବୈଦ୍ୟୁତିକ ଉପକରଣ, ତାର ମାନେ ଅଧିକ ବହୁଳ ବ୍ୟବହାର ବ୍ୟବହାର ଦ୍ୱାରା ଆମେ ଏସବୁରୁ ଦୂରେଇ ଯାଉଛେ। ବଞ୍ଚିତ ହେଉଛନ୍ତି, ହଁ। କିନ୍ତୁ ଆମେ ଲେଖାକୁ ମଧ୍ୟ ତା ସହିତ ଯୋଡ଼ି ପାରିବା। ଜଣେ ଧର କବିତା ଲେଖୁଛନ୍ତି, ସେ କବିତା ରିସାଇଟ୍ କରିକି ତାର ଗୋଟେ ଭିଡ଼ିଓ ତିଆରି କରିକି ସେ ସୋସିଆଲ ମିଡ଼ିଆରେ କି ଅଦର ମିଡ଼ିଆରେ ସେମାନେ ତାକୁ ଅପଲୋଡ଼ କରିପାରିବେ। ଆଉ ସେଠି ଲୋକମାନେ ବି, ସାଧାରଣ ଲୋକ ବି ମାନେ ତାଙ୍କର ମନୋରଞ୍ଜନରେ ଆସିବ, ପ୍ଲସ୍ କବିତା ସେ ଯେଉଁ ଲେଖାଟା ବି ବଞ୍ଚି ରହିଲା, ସେଇଟା ବି ତାଙ୍କ ନଲେଜକୁ ଆସିଲା। ସେମିତି ଆମେ ଗଳ୍ପ ଗୁଡ଼ାକୁ ମଧ୍ୟ ରିସାଇଟ୍ କରିକି କହିକିରି ଯୁଗକୁ ଯୋଗୀ ହେବା ଆମେ, ହଁ। ତା ସହିତ ତାଳ ଦେଇକି ମଧ୍ୟ ଆମେ ଆଜ୍ଞା, ଆମେ ଚାଲିପାରିବା, ହଁ। ତେବେ ବର୍ତ୍ତମାନ ଯେଉଁ କଥାଟି ଆପଣ କହିଲେ, ସେଥିରୁ ଗୋଟିଏ କଥା ମନକୁ ଆସେ ଯେ ଆପଣ ଓଡ଼ିଆ ଭାଷାରେ ଲେଖୁଛନ୍ତି। ଆମ ଭାଷା ଆମର ପରିଚୟ, ଆମର ଗର୍ବ, ଆମର ସ୍ୱାଭିମାନ। ତେବେ ବର୍ତ୍ତମାନର ଯୁବପିଢ଼ି ଓଡ଼ିଆ ଭାଷା ପ୍ରତି ତାଙ୍କର ଉଦାସୀନତା ଭାବ ଆମେ ଦେଖିବାକୁ ପାଉଛେ। ଯେମିତି ସେମାନେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ବା ଇଂଲିଶକୁ ବେଶୀ ଶିଖିବା ପାଇଁ ଚାହୁଁଛନ୍ତି, ଇଂରାଜୀ ଭାଷାକୁ ବେଶୀ ବ୍ୟବହାର କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଯଦି ଯୁବପିଢ଼ିଙ୍କ ଭିତରେ ଓଡ଼ିଆ ଭାଷାର ଜାଣିବାର, ଶିଖିବାର, ଲେଖିବାର ଆବଶ୍ୟକତା ଅଛି କି ନାହିଁ ଆପଣଙ୍କ ମତରେ? ନିଶ୍ଚିତ ଭାବରେ ଅଛି। କିନ୍ତୁ ଦେଖନ୍ତୁ, ଆମେ ବୃତ୍ତିଟାକୁ ମଧ୍ୟ ଦୂରେଇ ଦେଇପାରିବାନି, କାରଣ ଆପଣ ଗୋଟେ ବୃତ୍ତିରେ ରହିଲେ ଆପଣ ଯୋଉ ଦୈନନ୍ଦିନ ଆବଶ୍ୟକତା ଅଛି, ଆପଣ ତାକୁ ପୂରଣ କରିପାରିବେ। ଆଉ ଆମର ବୃତ୍ତି ଆଜି ଏମିତି ରିଲେଟ୍ ହେଇଯାଇଛି ବା ଗ୍ଲୋବାଲାଇଜ ହେଇଯାଇଛି, ତ ସେ ଗ୍ଲୋବାଲ ଲାଙ୍ଗୁଏଜ ହେଲା ଆମର ଇଂରାଜୀ, ତ ତାକୁ ଶିଖିବା ଦରକାର। କିନ୍ତୁ ଆପଣ ନିଜର ମାତୃଭାଷାକୁ କେବେ ଭୁଲିବା କଥା ନୁହଁ। ସେଇଥିରେ ଯୋଉ ମଧୁରତା ଅଛି, ଦେଖନ୍ତୁ, ମୁଁ ମଧ୍ୟ ଇଂଲିଶରେ ମୋର ବହୁତ ଭଲ କମାଣ୍ଡ ଅଛି। ଇଂଲିଶରେ ବି ବହୁତ ଗୁଡ଼ିଏ ଲେଖା, ଲେଖିଛନ୍ତି। 20-22ଟା ଆର୍ଟିକଲ୍ସ ଇଂଲିଶରେ ଖୁବ ଭଲ। ବାହାରିଛି। କିନ୍ତୁ ତା ଭିତରେ ଗୋଟେ ଡିଫରେନ୍ସ ମୁଁ ଦେଖିଛି, ଗୋଟେ ବିଭିନ୍ନତା ଦେଖିଛି। ସେଇଟା ହେଲା ମୋ ଭିତର ଯୋଉ ଅନୁଭବ, ମୋ ଭିତରର ଯୋଉ ବ୍ୟଗ୍ରତା, ବିଚଳିତ ଭାବନା, ସେଗୁଡ଼ାକୁ ମୁଁ ଓଡ଼ିଆ ଭାଷାରେ ବ୍ୟକ୍ତ କରିବାକୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୁଏ। ସକ୍ଷମ ହୁଅନ୍ତି। କିନ୍ତୁ ଇଂରାଜୀରେ ତାହା କରିପାରେନି। ଲାଗେ କୋଉଠି ରହିଗଲା କି, କୋଉଠି ଅଟକି ଗଲା କି, ମୋର ସମ୍ପୂର୍ଣ୍ଣ ଅନୁଭବକୁ ମୁଁ ଠିକରେ ପ୍ରତିପାଦିତ କରିପାରିଲିନି। ତ ସେଇଠି ସେ ସେ ଡିଫରେନ୍ସଟା ମୁଁ ଦେଖେ। ଯେହେତୁ ଦୁଇଟା ଜାଗାରେ ମୋର ଅଭିଜ୍ଞତା ଅଛି, ମୁଁ ସେଇଟା ଦେଖେ। ଆମେ ଯଦି ମାଉସୀ ଘରେ ରହିଲେ କି ଭଡ଼ା ନେଇ କୋଉଠି ରହିଲେ, କାହାକୁ ମାଉସୀ କହିଲେ, ଆମେ ମାକୁ କଣ କେବେ ଭୁଲିଯିବା? ଭୁଲି ପାରିବା କି? ତ ସେଇ କଥା, ଆମେ ଆମ ମା ମାତୃଭାଷାକୁ କେମିତି ଭୁଲିବା? କେବେ ଭୁଲିବା କଥା ନୁହଁ। ନିଶ୍ଚିତ ଭାବରେ ମାତୃଭାଷାକୁ ସମ୍ମାନ ଜଣାଇବା ଉଚିତ। ଯୁବପିଢ଼ି ଆପଣଙ୍କର ଏଇ କଥାରୁ ନିଶ୍ଚିତ ରୂପେ ସଚେତନ ହେବ ବୋଲି ଆଶା କରିବୁ। ତେବେ ଆପଣ ଅନେକ ଜାଗାରେ ପୁରସ୍କୃତ ହେଇଥିବେ, ଆପଣ ଲେଖାକୁ ନେଇକି ସମ୍ବର୍ଦ୍ଧିତ ହେଇଥିବେ। ବର୍ତ୍ତମାନ ଆମର ଯୁବପିଢ଼ି ହୁଅନ୍ତୁ ବା ବର୍ତ୍ତମାନ ସମାଜରେ ସମସ୍ତେ ପୁରସ୍କାର ପାଇବା ପାଇଁ ଲାଳାୟିତ ବା ପ୍ରଶଂସା ପାଇବା ପାଇଁ ସମସ୍ତେ ଇଚ୍ଛୁକ। ଆମେ ତ ମଣିଷ, ପ୍ରଶଂସାରେ ଆମେ ଧନ୍ୟ ହୁଅନ୍ତି। ତେବେ କେମିତି ଲାଗେ ଯେତେବେଳେ କୋଉଠି ଆପଣ ପୁରସ୍କାର ଗ୍ରହଣ କରନ୍ତି, ଆଉ କେତେ ଦୂର ପୁରସ୍କାର ପାଇବାକୁ ଇଚ୍ଛା ହୁଏ, ଆଉ ଏଥିପାଇଁ କେତେ ଆପଣ ସେଇ ଦୌଡ଼ରେ କେତେ ଦୌଡ଼ନ୍ତି? ପୁରସ୍କାର ପାଇବାକୁ ମୁଁ କେବେ ଲାଳାୟିତ ନୁହଁ, ସେଇଟା କେବେ ଆକର୍ଷିତ କରେନି ମୋତେ। ମୁଁ ଚାହେଁ ଏକାଗ୍ରତା ରଖିବାକୁ ମୋର କର୍ମରେ, ଯାହାଟା ମୋର ଲକ୍ଷ୍ୟ ଅଛି କି ଲେଖିବା ହେଉଛି ମୋର ଲକ୍ଷ୍ୟ। ଲେଖା ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା, ଗୋଟେ ସକାରାତ୍ମକ ଗଠନାତ୍ମକ ପରିବର୍ତ୍ତନ ଆଣିବା, ସେଇଟା ହେଉଛି ମୋର ଲକ୍ଷ୍ୟ। ମୁଁ ସେଇଥିରେ ହିଁ କନସେନ୍ଟ୍ରେଟ୍ କରେ, ଏକାଗ୍ରତା ଆଣେ ସେଇଥିରେ। ପୁରସ୍କାର ପଛରେ କେବେ ଧାଏନି। ଏଇ ପୁରସ୍କାରକୁ ନେଇକି ମଧ୍ୟ ଗୋଟେ ଲେଖା ଲେଖିଥିଲି, ପ୍ରବନ୍ଧଟେ ଗୋଟେ ଆଗଧାଡ଼ିର ସମ୍ବାଦପତ୍ରରେ ବାହାରିଥିଲା, ସମ୍ପାଦକୀୟ ପୃଷ୍ଠାରେ, ବଜାରରେ ମିଳୁଥିବା ସମାନ। ହଁ ହଁ ଗୋଟେ ଥର କ'ଣ ହେଇଛି ନା, ମୋତେ ଗୋଟେ ଫୋନ୍ କଲ୍ ଆସିଲା। ତ ସେ ବାବୁ ଜଣକ ଜଣେ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନର ସଦସ୍ୟ ହିସାବରେ ପରିଚୟ ଦେଇକି ମୋତେ କହିଲେ କି ଆପଣ ଗୋଟିଏ ପୁରସ୍କାର ପାଇଁକା ମନୋନୀତ ହେଇଛନ୍ତି। ମୁଁ କହିଲି, ଆଜ୍ଞା ଠିକ୍ ଅଛି, ଧନ୍ୟବାଦ। ନା, ଏଥିପାଇଁ ଆପଣଙ୍କୁ କିଛି ଆମକୁ ପଇସା ଦେବାକୁ ପଡ଼ିବ। ମୁଁ କହିଲି, ପଇସା ଦେଇକି ପୁରସ୍କାର ପୁରସ୍କାର କିଣିବା। ଆଣିକିରି ଘର ସଜେଇବାର ମୋର ବି ସେମିତି ମାନସିକତା ନାହିଁ ନାହିଁ, ହଁ। କି ସେଥିପାଇଁ ମୁଁ ଆକର୍ଷିତ ନୁହଁ। ତ ଏମିତି ବହୁତ ମୁଁ ତାପରେ ରିସର୍ଚ୍ଚ କଲି ବି, ଦେଖିଲି, ଜାଣିବାକୁ ପାଇଲି କି ଏମିତି ବଜାରରେ ଏମିତି ଚାଲିଛି ବି, ବହୁତ ଲୋକ ପୁରସ୍କାର ଗ୍ରହଣ କରୁଛନ୍ତି ଆଉ ତାକୁ ତାର କିଣା ବିକା ବି ହଉଛି। ତ ପୁରସ୍କାର ହଉଛି କ'ଣ ଆକ୍ଚୁଆଲି? ଧର ମୁଁ ଗୋଟେ ଲେଖା ଲେଖିଲି, ମୋ ଲେଖାକୁ ପଢ଼ିକି ଜଣେ, ମୁଁ ଯୋଉ ସନ୍ଦେଶ ଦେବାକୁ ଚାହୁଁଛି ସମାଜକୁ, ନିଜ ଭିତରେ ଅନୁଭବ କରିକି ଜଣେ ଅଜଣା ଲୋକ, ଅଚିହ୍ନା ପାଠକ ବା ପାଠିକା, ସେମାନେ ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ଆଉ ଜଣକୁ ଭେଟି ଦେବେ, ସେଇଟା ହିଁ ହେଉଛି ଆପଣଙ୍କ ପାଇଁ ଏକ ଗୋଟେ ପ୍ରକୃତ ପ୍ରକୃତ ପୁରସ୍କାର। ପୁରସ୍କାର। ଆଜ୍ଞା। ଦ୍ୱିତୀୟ ବଡ଼ ପୁରସ୍କାର ହେଲା ଆପଣଙ୍କ ଲେଖା ମାଧ୍ୟମରେ ଯଦି ସମାଜରେ କିଛି ପରିବର୍ତ୍ତନ ପ୍ରକୃତିରେ ଆସିପାରିଲା, ଆସିପାରୁଛି, ହଁ। ସେଇଟା ହିଁ ବହୁତ ବଡ଼ ପୁରସ୍କାର ହବ ଆପଣଙ୍କ ବହୁତ ପାଇଁ। ସୁନ୍ଦର କଥା କହିଲେ ଆପଣ, ସତରେ। ତେବେ ଏମିତି କିଛି ଯୁବ ପ୍ରତିଭା ଆମ ସମାଜରେ ବର୍ତ୍ତମାନ ଆବଶ୍ୟକ ବା ଲୋଡ଼ା। ନିଶ୍ଚିତ ରୂପେ ସମାଜରେ ପରିବର୍ତ୍ତନ ଆଣିପାରିବା ଆମେ ଯଦି ଏମିତି ସଚେତନ ହେବା। ତେବେ ଆପଣ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଯେମିତି କହୁଥିଲେ, ଅନେକ ଗୁଡ଼ିଏ ପ୍ରକାଶିତ ମଧ୍ୟ ହେଇଛି। ଆମେ ଯେତେବେଳେ ଆଜି ସୁଯୋଗ ପାଇଛୁ, ଆପଣଙ୍କୁ ପାଖରେ ପାଇଛୁ, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ଆପଣଙ୍କ ମନପସନ୍ଦର କବିତା ଦୁଇ ଧାଡ଼ି ଶୁଣେଇଦେଲେ ଭଲ ହୁଅନ୍ତା। ଆଜ୍ଞା, ନିଶ୍ଚୟ। କବିତାର ଶୀର୍ଷକ ହେଉଛି ଖାସ୍ ତୁମରି ପାଇଁ। ହୁଁ ହୁଁ ହଠାତ୍ ତୁମ ସହ ଦେଖା ହୁଏ ଏକ ଅଜଣା ଅଚିରା ପରିସ୍ଥିତିରେ, ଏଇ ଜନମାନସର ଗହଳି ଭିତରେ। ଆଉ ଖୁବ୍ ଭଲ ଲାଗେ ତୁମକୁ ପାଇ ପୁଣି ସ୍ୱପ୍ନରେ ହଜିବାରେ। ମୁଁ ଜାଣେ, ମୁଁ ଜାଣେ ତୁମେ ମୋ ମନର କଳ୍ପନା, ଏ ନିସ୍ପନ୍ଦ ହୃଦୟର ମାତ୍ର କିଛି କ୍ଷଣର ନୀରବତା। ମୁଁ ମୃଗ ତୃଷ୍ଣା ଆଉ ତୁମେ ମୋ ଅବୁଝା ମନର ବ୍ୟାକୁଳତା। ତଥାପି ତଥାପି କାହିଁକି କେଜାଣି ଇଚ୍ଛା ହୁଏ, ବେଳେବେଳେ ଇଚ୍ଛା ହୁଏ ସେଇ ମରୀଚିକା ପଛେ ଧାଇଁବାକୁ, ଆଉ ପ୍ରୀତିର ବେଳାଭୂମିରେ ବସି ସ୍ୱପ୍ନରେ ସେ ଶାମୁକା ଗୁଡ଼ିକୁ ଧୀରେ ଧୀରେ ସାଉଁଟିବାକୁ। ହଁ, ଧୀରେ ଧୀରେ ସାଉଁଟିବାକୁ, ଖାସ୍ ତୁମରି ପାଇଁ, ଖାସ୍ ତୁମରି ପାଇଁ। ଖାସ୍ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣଙ୍କର ଏ କବିତା ଖୁବ୍ ସୁନ୍ଦର। ମୁଁ ତ ହଜିଗଲି, ମଜିଗଲି। ନିଶ୍ଚିତ ରୂପେ ଯେଉଁମାନେ ବି ଆପଣଙ୍କୁ ଶୁଣୁଥିବେ, ଦେଖୁଥିବେ, ଖୁବ୍ ସୁନ୍ଦର ଲାଗିଥିବ, ତାଙ୍କର ହୃଦୟକୁ ଛୁଇଁଥିବ ବୋଲି ଆଶା କରିବୁ। ତେବେ ସମୟ ବଡ଼ ବଳବାନ ସାର୍, ଆଉ ସମୟର ଡୋରିରେ ଆମେ ସମସ୍ତେ ବନ୍ଧା। ଆପଣଙ୍କର ଗଳ୍ପ ସଂକଳନ ସମୟ ସମୟର କଥା, କେଉଁ ସମୟକୁ ନେଇ ଆପଣ ଏମିତି ଲେଖିଛନ୍ତି ବା ସେଥିରେ କ'ଣ ଅଛି, ତା ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ ଭଲ କଥା। ଆପଣ ଗତକାଲି କୋଉଠି ଥିଲେ ଏଇ ସମୟରେ? ଏଇ ସମୟରେ ମୁଁ ଡ୍ୟୁଟିରେ ଥିଲି। ତ ଆଜି ଏଇଠି ଏଇ ସମୟରେ ଆମେ ଅଛନ୍ତି, ଷ୍ଟୁଡିଓରେ ପ୍ରୋଗ୍ରାମରେ ଅଛୁ। ଅଛନ୍ତି। ହଁ ହଁ ଆସନ୍ତାକାଲି ଏଇ ସମୟରେ ଆଉ କୋଉଠି ଥିବେ। ତ ଏ ସବୁ ହେଉଛି ସମୟ ସମୟର କଥା। ହଁ ହଁ ତ ଭିନ୍ନ ଘଟଣା, ହୁଁ ହୁଁ ଭିନ୍ନ ଚିନ୍ତାଧାରା, ହୁଁ ହୁଁ ଭିନ୍ନ ସ୍ୱାଦ, ଭିନ୍ନ ଛୁଆଙ୍କୁ ନେଇକି ମୋର ଗଳ୍ପ ସଂକଳନ ସମୟ ସମୟର କଥା। ହୁଁ ହୁଁ। ଏଥିରେ ଆପଣ ସବୁ ପ୍ରକାରର ଗୋଟେ ଅନୁଭବ ପାଇବେ, ଅନୁଭୂତି ପାଇବେ। 30ଟା ମନଛୁଆଁ ଗଳ୍ପକୁ ନେଇକି ହୁଁ ହୁଁ ଗଳ୍ପ ସଂକଳନ ଏଇଟା ଉନ୍ମୋଚିତ ହେଇଥିଲା ଏଇ ଚଳିତ ବର୍ଷ ଜାନୁଆରୀ ମାସରେ ପଶ୍ଚିମ ପବ୍ଲିକେସନ୍ସରେ। ରିସେଣ୍ଟଲି ଆପଣଙ୍କର ଗଳ୍ପ ଏବେ ହିଁ ନିକଟ ଅତୀତରେ ଆପଣଙ୍କର ଗଳ୍ପ ସଂକଳନ ପ୍ରକାଶିତ ହେଇଛି। କେତେ ଦୂର ଆଦୃତ ହେଇଛି ପାଠକ ମହଲରେ? ବହୁତ ଆଦୃତ ହେଇଛି। ହଁ ହଁ ଅନଲାଇନରେ ମଧ୍ୟ ବହୁତ ଗୁଡ଼ିଏ ବିକ୍ରି ବି ହେଇଛି, ମୁଁ ସେଇଟା ତାର ଡାଟା ନେଇଥିଲି। ହୁଁ ହୁଁ ଆଉ ପ୍ରାୟତଃ ଯେଉଁମାନଙ୍କୁ ମୁଁ କମ୍ପ୍ଲିମେଣ୍ଟାରୀ ଦେଇଥିଲି, ସମସ୍ତେ ବହୁତ ଭଲ ଫିଡ଼ବ୍ୟାକ୍ ଦେଇଥିଲେ ହୁଁ ହୁଁ କି ବହୁତ ଭଲ ହେଇଛି। ସେଇ ମତାମତକୁ ଭିତ୍ତି କରି ଆପଣ ଆଗକୁ ଆହୁରି ଲେଖିବାକୁ ପ୍ରୟାସ କଲେଣି? ଲେଖା ଜାରି ରହିଛି ଆଜ୍ଞା। ଆଚ୍ଛା, ଲେଖା ଜାରି ଲେଖା ରହିଛି। ଜାରି ରହିଛି ଆଉ ଜାରି ରହିଥିବ। ନିଶ୍ଚିତ ରୂପେ ଏ ତ ଥିଲା ଆପଣଙ୍କର ସାହିତ୍ୟର କଥା। ତେବେ ସାହିତ୍ୟକୁ ଛାଡ଼ି ଆଉ କେଉଁଥିରେ ରୁଚି ରଖନ୍ତି ଆପଣ? ମୁଁ ପିଲାଦିନେ ବହୁତ ଭଲ ଚେସ୍ ଖେଳୁଥିଲି। ମୁଁ ଲଗାତାର 3 ଥର hat trick chess champion, inter college chess ଆରେ ଚାମ୍ପିୟନ। ବାଃ, ଆଜ୍ଞା। ଆଉ ଏମିତି ବେଳେବେଳେ କିଛି ଗୀତ ବି ଗୁଣଗୁଣାଏ। ଆଚ୍ଛା, ଗୀତ ଗାଆନ୍ତି? ପଦେ ପଦେ ଶୁଣେଇଦେବେ। ଟ୍ରେଣ୍ଡ ନୁହଁ। ଆଚ୍ଛା, ହଁ, ଚଳିବ। ଟ୍ରେନିଂ ନେଇନି। ହଁ, ନା ନା, ସେଥିରେ ନୁହେଁ, ଆପଣ ଆପଣଙ୍କ ମନରୁ ପଦେ। ଆଖିର ଝରକା ଡେଇଁ ଜଣେ ଚାଲି ଆସେ, ହୃଦୟ ଦୁଆର ଖୋଲି ଧୀରେ ଧୀରେ ପଶେ। ହୋ ହୋ ହୋ, ଆଖିର ଝରକା ଡେଇଁ ଜଣେ ଚାଲି ଆସେ, ହୃଦୟ ଦୁଆର ଖୋଲି ଧୀରେ ଧୀରେ ପଶେ। ରହୁ ରହୁ ରହିଯାଏ ଅଜଣା ଅତିଥି, ଅଜଣା ଅଚିହ୍ନା ହୁଏ ଜୀବନର ସାଥୀ। ରାତିରେ ଶୋଇ ଶୋଇ ଆଖି ଦେଖେ କେତେ ସ୍ୱପ୍ନ, ସବୁ ମନେ ରହେ ନା। କିଛି ରାତି, କିଛି ଅନୁଭୂତି ମନେ ରହେ, କେବେ ଭୁଲି ହୁଏ ନା, ଓ ଭୁଲି ହୁଏ ନା। ଖୁବ୍ ସୁନ୍ଦର ଆପଣ ଗାଉଛନ୍ତି। ଏଇ ଗୀତ ସହିତ ସମୟ ଆମକୁ ଇସାରା ଦେଲାଣି। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣଙ୍କୁ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ବିଶେଷ କରି ମୁଁ ଯୁବପିଢ଼ିଙ୍କୁ କହିବି କି ନିଜ ଭିତରେ ଯୋଉ ଧୈର୍ଯ୍ୟର ଗୁଣଟାକୁ, ସେଟାକୁ ବରକରାର ରଖନ୍ତୁ, କଣ୍ଟିନ୍ୟୁ ରଖନ୍ତୁ, ସେ ଗୁଣଟାକୁ ବିକଶିତ କରନ୍ତୁ ଆଉ ଯାହା ବି କରୁଛନ୍ତି ଜୀବନରେ, ତା ପ୍ରତି ଗୋଟେ ଏକାଗ୍ରତା ଆଣନ୍ତୁ କି ସେଇଟା ହିଁ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଗୋଟିଏରେ ବିଫଳ ହେଲେ ଆପଣ ସାଙ୍ଗେ ସାଙ୍ଗେ ଆଉ କିଛି କରିବା ପାଇଁକା ଯାଉଛନ୍ତି ଭାଇ, କିନ୍ତୁ ଆପଣ ସେ ବିଫଳତାରୁ କିଛି ଶିଖନ୍ତୁ କି କୋଉଠି ମୋର ତ୍ରୁଟି ରହିଗଲା, ଆଉ ସେ ଧୈର୍ଯ୍ୟର ସହିତ ପୁଣି ଆଉ ଥରେ ଚେଷ୍ଟା କରନ୍ତୁ। ଦେଖିବେ, ଏମିତି ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଆପଣ ସେ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। ନିଶ୍ଚିତ ଭାବରେ ଖୁବ୍ ଭଲ ଲାଗିଲା ସାର୍ ଆପଣଙ୍କ ସହିତ ଆଳାପ କରି। ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ହୃଦୟକୁ ମଧ୍ୟ ଛୁଇଁଥିବ ଆପଣଙ୍କର କଥା ଏବଂ ସଚେତନ ମଧ୍ୟ ହେଇଥିବେ ଆମର ଯୁବପିଢ଼ି ଆପଣଙ୍କର ଏଇ ବାର୍ତ୍ତା ମାଧ୍ୟମରେ। ତେବେ ଆପଣଙ୍କର ବହୁମୂଲ୍ୟ ସମୟ